ସେ ଆମର SHG ମାଆମାନଙ୍କ ଟୋଟାଲ ସମସ୍ତଙ୍କର ଖାଲି SHG ମାଆମାନେ ନୁହେଁ ଟୋଟାଲି ଗାଁ ଗହଳିର ମଉସା ମାଉସୀ ୟଙ୍ଗ ୟୁଥ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ହେବା ଦରକାର। ଦଳାଳକୁ ଆକୃଷ୍ଟ କରିବାର କାରଣ ସିଏ ଯେଉଁଠି ଦେଉଛନ୍ତି ଗୋଟାଏ ଇନ୍ଦିରା ଆବାସ ସେଠି ତିନିଟା ଲେଖା ଦେଉଛନ୍ତି, ତା ପାଖରେ ଯେଉଁ ଘରମାନେ ଅଛି ସେଠି ସିଏ ଦେଉନାହାନ୍ତି। ଇଏ ମଉସା ମାଉସୀ ଯେଉଁ ଧୁମ ପବନ ବର୍ଷା ପବନ ହେଉଛି ସିଏ ଧୌଡ଼ିକିରି କେଉଁଠି ଛାତ ତଳେ ରହିବେ ବୋଲିକି ସେ ଜାଗାକୁ ଧୌଡ଼ିକି ଯାଉଛନ୍ତି। କାରଣ କ'ଣ, BJD ଗୋଟିଏ ଦଳକୁ ତିନିଟା ଲେଖା ଦେଇପାରିବ, ଆଉ ମଉସା ମାଉସୀ କ'ଣ ନେବାକୁ ଇନ୍ଦିରା ଆବାସ ତାଙ୍କର ଯୋଗ୍ୟତା ନାହିଁ ନା ସିଏ ଭୋଟ ଦେଉନାହାନ୍ତି ତାଙ୍କ ଦଳକୁ। ଆମେ କିଛି ସହାୟତା ପାଇନୁ କି ଏପର୍ଯ୍ୟନ୍ତ କିଛି ପାଉନୁ। ଆମର ଘର ଫନିରେ ଭାଗିଗଲା, ହେଲା ପାଇଲୁନୁ, ଆଉ ଭତ୍ତା ପାଉନୁ, ଆଉ ଯେକୌଣସି ସରକାରୀ ଅନୁଦାନ ଆମକୁ କିଛି ପାଉନୁ ସହାୟତା। ଘର ସମସ୍ତଙ୍କୁ ମିଳିଲା, ଆମର ଇନ୍ଦିରାବାସ କି ବିଜୁ କୁଡ଼ିଆ ତା ବି ଆମେ ପାଇନୁ। ଏଇଆ ତ ଅସୁବିଧା ଆଉ କ'ଣ।